ମୋର ଦର୍ଶକ ମଣ୍ଡଳୀ, ବର୍ତ୍ତମାନ ଶ୍ରୋତା, ଏ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପୁରୁଷ ପ୍ରେମୀ ଆଉ ଆମ ସଂସ୍କୃତି ସନାତନ ଧର୍ମର ସମସ୍ତ ଦର୍ଶକ ମଣ୍ଡଳୀ, ଶ୍ରୋତା ମଣ୍ଡଳୀ, ଅଭୟପାଦ ବନ୍ଧୁରେ ଅନେକ କୋଟି ପ୍ରଣାମ। ଆପଣମାନେ ଏ ବିଭିନ୍ନ ଚ୍ୟାନେଲରୁ ବିଭିନ୍ନ କଥା ସବୁ ଶୁଣିକି ମୋତେ ପଚାରୁଛନ୍ତି, କିନ୍ତୁ ଆମମାନଙ୍କର ବାପା ଏ କଥା କହୁଥିଲେ, ଆମେ ଶୁଣୁଥିଲେ, ତାଙ୍କ ବାପା ବି କହୁଥିଲେ, ଶୁଣୁଥିଲେ, ତାଙ୍କ ବାପା ବି ତାଙ୍କୁ କହିକି ଯାଇଛନ୍ତି, ଆମେ ସବୁ ଶୁଣି ଶୁଣିକା ଅଛେ। ସେଇଭଳି ଯେଉଁମାନେ ମାଳିକାର ପ୍ରକୃତ ମାଳିକାର ହିସାବ ଜାଣିଛନ୍ତି ସେମାନେ ତ ଏମିତି କହନ୍ତିନି, ଯେଉଁମାନେ ମାଳିକାର କିଛି ଜାଣନ୍ତି ନାହିଁ, ଅନେକ ଜାଗାରେ ମୁଁ ଦେଖିଛି 1960 ମସିହା, 70 ମସିହା, 60 ମସିହା ବେଳେ ଜଣେ ଜଣେ ଯେଉଁମାନେ କି ମାଳିକାରେ ଡକ୍ଟରେଟ୍ ପାଇଥିଲେ, ସେମାନଙ୍କ ଲେଖା ବି ଶହେ ସବୁ ଶହେକୁ ଶହେ ଭୁଲ ହେଇଗଲା। ସେ ଲେଖିଥିଲେ, ତାଙ୍କ ନାଁ ହେଉଛି ଡକ୍ଟର ରତ୍ନାକର ସାହୁ, 1970 ମସିହାରେ ସତ ଉପୁଜିବ, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ସେ ତାରିଖ ବାଇ ତାରିଖ, ମାନେ 60 ମସିହା, 61 ମସିହା, 62 ମସିହା, 63 ମସିହା, ଏମିତି କ୍ରମାନୁସାରେ ସବୁ ଲେଖିକି ଯାଇଥିଲେ, କିଛି ବୋଲେ କିଛି ହେଲାନି। ସେଇଭଳି ଏବେ ବି ଯେ କେତେ ଜଣ ବାହାରିଛନ୍ତି, ସେ କ'ଣ କହିଲେ, ସେ 2024 ମସିହା ଚୈତ୍ର ମାସ ଶେଷ ମଙ୍ଗଳବାରରେ ବିରାଟ ଶବ୍ଦ ହେବ, ଭୈରବୀ ଡାକିବ, ଏସା ହେବ, ତେସା ହେବ, ଅଙ୍କ ହେବ, ଶଙ୍କ ହେବ। ଏମାନେ ସବୁ ହେଉଛନ୍ତି କ'ଣ ନା ଟ୍ରାକ୍ଟର ବେପାରୀ। ବହି ଇଆଡ଼ୁ ସିଆଡ଼ୁ ଗୁଡ଼ାକ ମହାପୁରୁଷଙ୍କ ଗ୍ରନ୍ଥରୁ ଏଠୁ ସେଠୁ ଟିକେ ଟିକେ ଆଣି ନିଜେ ଗୁଡ଼େ ଲେଖି ଗୋଟେ ବହି ଛପେଇ ଗୋଟେ କାଣ୍ଡ କାରଖାନା କରିକି ବେପାର ଚଲେଇଛନ୍ତି। ଆପଣମାନେ ତ ଭଲ ଭାବରେ ଜାଣିସାରିବେଣି ମୁଁ ଯେଉଁମାନଙ୍କ କଥା କହୁଛି। ଏ ଚ୍ୟାନେଲରେ ତ କେତେ ପ୍ରକାର ଚ୍ୟାନେଲ ବାହାରିଗଲା ଯେ ତା ଥୟ ଠିକଣା ନାହିଁ। ସିଏ ବି ପାଗଳ ହେଇଗଲା, ପଇସା ଲାଗି ବେପାର କରିବା ଲାଗି ଶପଥ କରିଥିଲା ଆଉ ସତରେ ମୁଁ ଯିବା ଲାଗି, କିନ୍ତୁ ସିଏ ପାଗଳ ହେଇକି ଏମିତି ଗଲା ଯେ ଯାହାକୁ ଦେଖିଲା ତାକୁ କୁଣ୍ଡେଇ କହିଲା, ତମେ ଜଣେ ଭକ୍ତ, ତମେ କିଛି କୁହ, ତମ ନାଁ ମାଳିକାରେ ଅଛି, ପ୍ରଭୁ କହିଛନ୍ତି, ଏ ଆମେ ପଢ଼ିଛୁ, ଅମକ କରୁଛୁ, ସବୁ କରୁଛୁ। ଖାଲି ପଇସା ବେପାର କରିବା ଲାଗି ଯାହାକୁ ମାନେ ତାକୁ ଭକ୍ତ ସଜେଇ ଦେଲା ଆଉ ବାବା ସଜେଇ ଦେଲା, ଆଉ ତମ ଭଳିଆ ଲୋକ କେହି ନାହାନ୍ତି, ଏଇଭଳି ବିଭିନ୍ନ ଜାଗାକୁ ଯାଇକି ଚଲେଇଲା। କିନ୍ତୁ ଆମ ପାଖରେ ଶପଥ କରିଥିଲା ଯେ ଆମେ ସତ୍ୟକୁ, ସତ୍ ଜିନିଷକୁ ଆଗକୁ ଆଣିବା, ପଞ୍ଚସଖାମାନଙ୍କର ପ୍ରତ୍ୟେକ ଜିନିଷକୁ ଆଗକୁ ଆଣିବା, ଏଥିଲାଗି ଆମେ ଏକନିଷ୍ଠ ଭାବରେ ଯିବା। କିନ୍ତୁ ତାପରେ ମୁଁ ଯେତେବେଳେ ଜାଣିଦେଲି, ଦେଖିଦେଲି, ଶୁଣିଦେଲି, ତାକୁ ବନ୍ଦ କରିଦେଲି। ସେ ଅତି କମରେ 25ଟା ଏପିସୋଡ଼ କରିକି ନେଇଥିଲା, ଯାହାକି 50 ଘଣ୍ଟାର ହିସାବ। ତା ଭିତରେ ଯଦି ଆମେ 5 କଥା କହିଥିବୁ, 5ଟା, ସେ ତାକୁ 25ଟା କରିକି କହିଥାଏ। ତାପରେ ତାକୁ ବି ବନ୍ଦ କରିଦେଲି। ଅନେକ ଚ୍ୟାନେଲ୍ ବାଲା ବି ମୋ ପାଖକୁ ଆସିଲେ, ଟିଭି ବାଲା ଆସିଲେ, କେତେ ନ୍ୟୁଜ୍ ବାଲା ଆସିଲେ, ମୁଁ ସମସ୍ତଙ୍କୁ ମନା କରିଦେଲି। ଏଇଭଳି ମିଛ ଲୋକମାନଙ୍କ ପାଖରେ ଯିଏ ମାଳିକା ବିଷୟରେ କିଛି ଜାଣିନି, ମାଳିକା କ'ଣ, ମହାପୁରୁଷ କିଏ, ମହାପୁରୁଷଙ୍କର ହିସାବ କ'ଣ, ଏସବୁ ଯେଉଁମାନେ କିଛି ଜାଣନ୍ତି ନାହିଁ, ସେମାନେ ତାଙ୍କ ମନକୁ ଯାହା ପାଇଲେ, କପୋଳ କଳ୍ପିତ ମନକୁ ଯାହା ଆସିଲା ସବୁ କହିଦେଇ ମହାପୁରୁଷଙ୍କ ନାଁ ନେଇଯିବେ। ଏମିତି ଗୋଟେ ବହି ନାଁ କହିବେ ଯେଉଁଟାକି ମହାପୁରୁଷଙ୍କ ବହିରେ ନାହିଁ, ଖାତାରେ ନଥିବ, ଖତିଆନ ନଥିବ, କିଛି ନଥିବ, ଏମିତିଆ କହିଦେବେ, ଏ ଅମୁକ ମହାପୁରୁଷ ଲେଖିଛନ୍ତି ଅମୁକ ଗ୍ରନ୍ଥରେ, କିନ୍ତୁ ଦେଖିଲା ବେଳକୁ ମହାପୁରୁଷଙ୍କର ଗ୍ରନ୍ଥରେ ସେ ଗ୍ରନ୍ଥ ଲେଖିନାହାନ୍ତି କି ନାହିଁ। କାରଣ ଇଏ ମନରୁ ଯାହା ପାଇଲେ ତାହା କହିଦେଇକି ପଳେଇଲେ। ଯଦି ତାଙ୍କୁ ପଚରାଯିବ, ଯେତେ କଥା କହିଛନ୍ତି ଗୋଟେ ଗୋଟେ ପ୍ରମାଣ ସେ ଦେଇପାରିବେ ନାହିଁ। କିନ୍ତୁ ଆମେ ଯେତିକିଟା କଥା କହିବୁ, ଆଗ ପ୍ରମାଣ, ସାକ୍ଷ୍ୟ, ଲକ୍ଷ୍ୟ, ପ୍ରତ୍ୟକ୍ଷ, ଆମେ ପ୍ରମାଣ ରଖିଛୁ। ସାକ୍ଷ୍ୟ ହେଉଛି ଆମର ଶାସ୍ତ୍ର, ପ୍ରମାଣ ଅନୁଭବ, ଅନୁଭୂତି, ଅନୁମାନ, ସବୁକୁ ମିଶାଇ ସାରିଲା ପରେ ଆମେ ଲୋକଙ୍କ ପାଖରେ ପହଞ୍ଚୁ ବା ଆପଣମାନଙ୍କ ପାଖରେ ବାର୍ତ୍ତା। ଦେଖ ପୁଅ, ମହାପୁରୁଷଙ୍କ ଲେଖା ଅନୁସାରେ ମହାପୁରୁଷ ଯାହା ଲେଖିକି ଯାଇଛନ୍ତି ଶିବକଳ୍ପ ବୋଲି ଗ୍ରନ୍ଥ, ସେ ଗ୍ରନ୍ଥ ତ ଏବେ ଛପା ହେଇଛି ଆଉ ତାଳପତ୍ର ପୋଥିରୁ ତାକୁ ସଂଗ୍ରହ କରିକି ଲେଖାଯାଇଛି, ପ୍ରକାଶ କରାଯାଇଛି। ତା ଭିତରେ ଏମିତି ଗୋଟେ ଜିନିଷ ଅଛି, ଯାଜପୁର ବୋଲି ଯେଉଁଟା କହିଛନ୍ତି ଯେ ବିଷ୍ଣୁ ଶର୍ମା ନାମରେ ଜଣେ ବ୍ରାହ୍ମଣ, ତାଙ୍କ ଘରେ ପ୍ରଭୁ ଜନ୍ମ ହେବେ। ଦେଇ ବ୍ରାହ୍ମଣୀ ତାଙ୍କ ମାଆଙ୍କ ନାଁ। 2 ବର୍ଷ ହେଲା ବେଳକୁ ବ୍ରାହ୍ମଣୀ ମରିଯିବେ। ତାଙ୍କ ଘର ପାଖରେ ଜଣେ ଗୋପାଳ ଥିବେ, ସେ ଗୋପାଳୁଣୀ ନେଇକି ତାଙ୍କୁ ରଖିବେ। ତାଙ୍କୁ 3 ବର୍ଷ ହେଲା ବେଳକୁ ବ୍ରାହ୍ମଣ ବାପା ମରିଯିବେ। ଏ ଗୋପାଳ ଘରର ଗୋପାଳୁଣୀ ଏବଂ ଗୋପାଳ ତାକୁ ନେଇକି ପାଳିବେ। 4 ବର୍ଷ ହେଲା ବେଳକୁ ଗୋପାଳୁଣୀ ମରିଯିବେ। 5 ବର୍ଷ ହେଲା ବେଳକୁ ଗୋପାଳ ବି ମରିଯିବେ। ହେଲା, 7 ବର୍ଷରେ କେହି ତାଙ୍କ ପାଖରେ ନଥିବେ, ସିଏ ନା ବାପା ନା ବୋଉ, ବ୍ରାହ୍ମଣ ଘର ନାହାନ୍ତି କି ଗୋପାଳ ଘର ନଥିବେ। ସେ ତାଙ୍କ ମନକୁ ଉଠିକି 7 ବର୍ଷରେ କୁଆଡ଼େ କୁଆଡ଼େ ବୁଲିବେ ତା ପତା ନାହିଁ। ଏ ହେଉଛି ମାନେ କଳ୍କୀଙ୍କର ଜନ୍ମର ହିସାବ। ହେଲେ ବି ଆପଣ ଯେଉଁ କହିଲେ ଯାଜନଗର ଯାଜପୁର କଥା, ସେ ଯାଜପୁର କେତେଟା ଅଛି? ଯାଜପୁର ସେତେବେଳେ ମହାପୁରୁଷଙ୍କ ସମୟରେ ଯାଜପୁର ସେ କାହାକୁ କହୁଥିଲେ ଏଇଟା ଜାଣିବା ଭାରି କଷ୍ଟ ହେବ। ହେଲା, 600 ବର୍ଷ 600-700 ବର୍ଷ ତଳେ କେଉଁଟା ଯାଜପୁର ଥିଲା ସେଇଟା ଆଗ ସମସ୍ତେ ସିଲେକ୍ସନ୍ କରନ୍ତୁ। ଆଉ ଇଏ ଯେଉଁ ବିରଜା ମଣ୍ଡଳ ଯାଜପୁର ବୋଲି ଏଇଆ ଭାବୁଛ ତମେ ନା କ'ଣ? ସେଇଟା ନୁହେଁ, ସେଇଟା ନୁହେଁ। ସେତେବେଳେ ମହାପୁରୁଷ 600-700 ବର୍ଷ ତଳେ ଯେଉଁଠି ଯାଜପୁର ଥିଲା ସେଇଟା ହେଉଛି ଯାଜନଗର, ସେଇଟା ଯାଜପୁର, ସେଇଠି ମାମଲତି ସବୁ। ଆଉ ଏଇ ଯାଜପୁର ବୋଲି ଏମିତି ହଜାରେ ତ କହିକି ଗଲେଣି, କିନ୍ତୁ ସେମାନେ ମାଳିକାର ମ ଅକ୍ଷର ପାଖରେ ପହଞ୍ଚି ପାରିନାହାନ୍ତି, ମହାପୁରୁଷଙ୍କ ଲେଖାକୁ ତର୍ଜମା କରିପାରିନାହାନ୍ତି। କାରଣ ତନ କରିକି ଦୀର୍ଘ 50-60 ବର୍ଷ ମୁଁ ଯେଉଁ ବୁଲିଛି ଚାଲି ଚାଲି, ଗାଡ଼ି ଘୋଡ଼ା ରାସ୍ତାଘାଟ ଏତେ ସୁବିଧା ନଥିଲା। ଏଇ ମହାପୁରୁଷଙ୍କର ଜାଗା ଗୁଡ଼ାକ ଜାଣିବା ଲାଗି ପାଗଳ ହେଇକି ମଣିଷ ବୁଲି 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 ଥୟ ହେଇଯାଇଛି। ଏସବୁ ଏମିତି ଗୋଟେ ଜିନିଷ। ଯାଜନଗରରେ କମଳପୁର ଗାଁ ନାଁ ବି କହୁଛି, କମଳପୁରରେ ପ୍ରଭୁ ଜନ୍ମ ବୋଲି ଗୋଟେ ଜାଗାରେ ଲେଖା ଅଛି। ସେ କମଳପୁରଟା ଯାଜପୁରରେ ବୁଲିକି 8 ମାସରେ କଭର କରିକି ସେ କମଳପୁରରେ ପହଞ୍ଚିଲେ। କମଳପୁରରେ ପହଞ୍ଚିଲା ବେଳକୁ ବ୍ରାହ୍ମଣ ଘର ନାହିଁ ଟୋଟାଲି, ବ୍ରାହ୍ମଣ ଘର ନାହାନ୍ତି। ବ୍ରାହ୍ମଣ ଘର ପ୍ରଭୁ ଜନ୍ମ ହେବେ ନା କମଳପୁରରେ, ବୁଢ଼ା ନଈ ନଦୀ ନାଁ କହୁଛି, ବୁଢ଼ା ନଦୀ କୂଳରେ। ସେଠୁ ବୁଲି ବୁଲି ଫେଲ୍ ମାରିକି ପଳେଇ ଆସେ। କେତେ ଯାଜପୁର ଅଛି ଯେ ତା ପତା ନାହିଁ। ଆଉ ସେତେବେଳ ସମୟରେ ଯେଉଁ ଯାଜପୁର, ଯଯାତି କେଶରୀଙ୍କ ସମୟରେ ଯାଜପୁର, ଯାଜପୁର ଯଦି ଯଯାତି କେଶରୀଙ୍କ ସମୟରେ ହେଇଛି, ଖାଲି ଗୋଟେ ଜାଗାରେ ତ ଯଯାତି କେଶରୀ ମାନେ ନଗର ତୋଳି ନାହାନ୍ତି ନା, କେତେ ଜାଗାରେ ତୋଳିଛନ୍ତି। ତାହେଲେ କେଉଁ ଯାଜନଗର କେଉଁ ଯାଜପୁର ସେଇଟା ଠିକଣା କରନ୍ତୁ ଆଗ। ତେଣୁ କେହି ଛାତିରେ ହାତ ମାରିକି କହିପାରିବନି ଯେ ଏଇ ଜାଗାଟା ଯେ ଏଇଟା ଯାଜପୁର, ପ୍ରଭୁ ଏଇଠି ଜନ୍ମ ହେଇଛନ୍ତି ବା ଜନ୍ମ ହେବେ। କିନ୍ତୁ ଶାସ୍ତ୍ର ଅନୁସାରେ, ମହାପୁରୁଷଙ୍କର ଲେଖା ଅନୁସାରେ, ହିମାଦ୍ରି ଉତ୍ତରେ ପ୍ରକାଶ କଳାପ ନାମେ ଗ୍ରାମ ଦେଶ, ସେଠେଇ ପ୍ରଭୁ ତପସ୍ୟା କରିବେ। ସୁବର୍ଣ୍ଣ ଚୋଟ ପରେ ବସି ତପସ୍ୟା କରୁଥିବେ ଋଷି। ଅଗ୍ନିରୁ ଅଶ୍ୱ ଯେ ଉପୁଜିବ, ପକ୍ଷୀରାଜ ଅଶ୍ୱ ହୋଇବ, ତହିଁ ଉପରେ ଭଗବାନ କରିବେ ମ୍ଲେଚ୍ଛ ନିଶୋଧନ। କେକାରବରେ ପକ୍ଷୀରାଜ ଭକ୍ତଙ୍କୁ ଦେଶରେ, କେକାରବରେ ପକ୍ଷୀରାଜ ଭକ୍ତଙ୍କୁ ଦେବ ସେ ସତେଜ, ଭକ୍ତଙ୍କୁ ଦେବ ସେ ସତେଜ। ପଞ୍ଚସଖା ମାନେ, ଗୋପୀ ଗୋପାଳ ମାନେ, ଭକ୍ତମାନେ ସେତେବେଳେ ପ୍ରଭୁଙ୍କର ହିସାବ ମିଳିବ। କିଭଳି ନା ପ୍ରଥମେ ଶିଆଳଦାରେ ଯଜ୍ଞ ହେବ। କଲିକତା ଶିଆଳଦା ଯେଉଁଠି ଟ୍ରେନ୍ ଥୁଆ ହେଇଛି, ପାଗଳା ଟ୍ରେନ୍, ଏବେ ତ କ'ଣ ସବୁ ବନ୍ଦ ବାନ୍ଦ କରିକି ସବୁ ତାକୁ କଭର୍ କରିସାରିଲେଣି। ଆମେ ଯେତେବେଳେ ଦେଖୁଥିଲୁ ସେମିତି ଖୋଲା ପଡ଼ିଥିଲା, ଯିଏ ଯାଉଥିଲା ଦେଖୁଥିଲା, ତାପରେ ଚଢ଼ିକି ବି ଚାଲି ଯାଉଥିଲେ। 1960-70 ମସିହାର କଥା ମୁଁ କହିବି। ଏବେ ତ କ'ଣ ତାକୁ କଭର୍ କରିସାରିଲେଣି ବୋଲି କହୁଛନ୍ତି, ମୁଁ ତ ଏବେ ଯାଇନି। ଗଲା ଓ ଯାଜପୁରରେ ଇଏ ଶିଆଳଦାରେ ଆଗ ଯଜ୍ଞ ହେବ। ଶିଆଳଦା ଯଜ୍ଞ ସରିଲା ପରେ ନେମାଳରେ ହେବ ଯଜ୍ଞ। ନେମାଳରେ ଯେତେବେଳେ ଯଜ୍ଞ ହେବ, ପ୍ରଣବ ଆହୁତିରେ ଜଳ ଯଜ୍ଞ କରିବେ ଅଭିରାମ ପରମହଂସ। ସେତେବେଳେ ପଞ୍ଚସଖା, କଳ୍କୀ, ଆମର ଓଳାଶୁଣୀ ମହନ୍ତ ମହାତ୍ମା, ଅର୍କିତ ମହାତ୍ମା, ଏ ସମସ୍ତେ ସେଇଦିନ ଚିହ୍ନା ହେବେ। ସମୟ କହିପାରିବେ ଆମେ ତ ଜାଣିଲେ ମଧ୍ୟ ଆପଣଙ୍କୁ କହିବୁନୁ ନା, ଆମେ ମିଛୁଆ ନୁହଁ, ଠକ ନୁହେଁ। ଯେମିତି ଏମାନେ କହିଥିଲେ ଯେ 2012 ଏମିତି ହେଇଯିବ, ପୁଣି ଏମାନେ କହିଥିଲେ ଯେ 2024 ମସିହା ଚୈତ୍ର ମାସ ଶେଷ ମଙ୍ଗଳବାରରେ ଏଇଭଳି ଅବସ୍ଥା ଘଟିଯିବ, କାହିଁ କିଛି ତ ନାହିଁ। ସେଇଭଳି ଆମେ ଢାବା ପିଟିକି ବେପାର କରିବା ଲାଗି ଲୋକ ଆମକୁ ଜାଣନ୍ତୁ, ଲୋକ ଆମକୁ ଡାକନ୍ତୁ, ଏସବୁ କଥା ଆମ ପାଖରେ ଚଳିବ ନାହିଁ। ଯେଉଁଟା ପ୍ରକୃତ ସତ, ଧ୍ରୁବ ସତ୍ୟ, ଆଉ ଆମେ ଜାଣିଥିବୁ, ପ୍ରମାଣ ବି ଦେଇପାରିବୁ, ସେଇ କଥା ଆମେ ଆପଣମାନଙ୍କୁ ବାର୍ତ୍ତା ଦେଉ। ଆଉ ସବୁ ଚ୍ୟାନେଲ୍ ବାଲାଙ୍କୁ ମଧ୍ୟ ମୁଁ ଦିଏନି, କାରଣ ଚ୍ୟାନେଲ୍ ଦେଖିକି ମୁଁ କହେ, ସମସ୍ତଙ୍କୁ ମନା କରେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ବିଭିନ୍ନ ମହାପୁରୁଷମାନଙ୍କ ପୀଠରେ ମଧ୍ୟ ମୁଁ ସମସ୍ତଙ୍କୁ ମନା କରିଦିଏ। ମୋ ଇଚ୍ଛା ଯାହାକୁ ହୁଏ ମୁଁ ଦେଖେ ଯେ ଏ ଲାଇନ୍ର ମହାପୁରୁଷଙ୍କୁ ଭଲ ପାଉଛି, ମହାପୁରୁଷଙ୍କ ଧାରାରେ ଅଛି, ମୁଁ ସେଇମାନଙ୍କ ସାଙ୍ଗରେ କିଛି କିଛି ତାଙ୍କୁ ଦିଏ ବା କହେ ତାଙ୍କ ପାଖରେ। ତେଣୁ ଅନେକ ଆସିକି ଫେରିଯାଆନ୍ତି ଏବଂ ଅନେକ କୁତ୍ସା ରଟନା କରନ୍ତି। ଆଉ ସେମାନଙ୍କର କଥା ଭାଷା ଚାଲିଚଳନ, ସେମାନଙ୍କର ଚାଲିଚଳନ, କଥା ଭାଷା, ଆଚାର ବ୍ୟବହାର ଠିକ୍ ନଥାଏ। ତେଣୁ ସେମାନଙ୍କୁ ମୁଁ ମନା କରେ। ଆଉ ସେମାନେ କହନ୍ତି ଯେ ପାଗଳା ବାବା ମହାନ ରାଗି ଲୋକ।